ହାଏ ଫ୍ରେଣ୍ଡସ୍, ନମସ୍କାର। ମୋ ଗାର୍ଡ଼େନକୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ, ମୁଁ ଆଜି ମନ୍ଦାର ଡାଳରୁ କିପରି ଗଛ ଲଗାଉଛି ଆପଣମାନଙ୍କୁ ସେୟାର କରିବି। ଆଗରୁ ବି କେତେ ଗଛ ମାନେ ସେୟାର କରିଛି, କେତେଟାରେ ବି ସକ୍ସେସ୍ ହେଇଛି। ସେ ଫୁଲ ବି ଏବେ ଫୁଟୁଛି ଗଛମାନଙ୍କରେ। ଆଉ ମୁଁ ତ କୌଣସି ଡାଳ, ମାନେ ମନ୍ଦାର ଗଛ କିମ୍ବା ଯେକୌଣସି ଫୁଲ ଗଛ କିଣିକି ଆଣେନି। ଆଉ ଏ ଦେଖନ୍ତୁ, ମୁଁ ଏଠି ଲଗାଉଛି ଗୋଟେ ଡାଳ। ଏଇଟା ହେଉଛି ମନ୍ଦାର, ଛୋଟ ଛୋଟ ମନ୍ଦାର। ଆଗରୁ ଗୋଟେ ଡାଳ ଲଗେଇଥିଲି, ସେ କିନ୍ତୁ ଦହିଆ ପୋକ, ଜଉ ପୋକ ଲାଗିକି ସେ ଗଛ ଶୁଖିଗଲା, ଛୋଟଟେ ହେଇଥିଲା। ଏବେ ବି ଦେଖନ୍ତୁ, ଆଣିଛି ଗୋଟେ ଡାଳ, ଚାରି ପିସ୍ କରିକି ତାକୁ ତାର ଡାଳର କଟିଂ ଜାଗାରେ ହଳଦୀ ଆଉ ଡାଲଚିନି ଲଗେଇଛି, ଆଲୋଭେରା ମଧ୍ୟ ଦେଇଛି। ଆଉ ଅଗ୍ରଭାଗରେ ବି ଟିକେ ଦେବେ, ତାର ଉପର ଭାଗରେ ଟିକେ ମାନେ ଆଲୋଭେରା ଟିକେ ଲଗେଇଦେବେ। ଆଲୋଭେରା ଦେଲେ କ'ଣ ନା ଡାଳ ଶୁଖେନି। ଆଉ ଲଗେଇ ସାରିଲା ପରେ ଅଳ୍ପ ହଳଦୀ ପାଣି ତା ମୂଳରେ ଦେଇଦେବେ। ଗୋଟେ ପଲିଥିନ୍ ଘୋଡ଼େଇ ଦେଇକି ଛାଇ ଜାଗାରେ ରଖିବେ। 4-5 ଦିନରେ ଥରେ ଲେଖା ପାଣି ଦେବେ, କେବେ ଶୁଖିବନି। ଆଉ ମାଟିଟା ଯେହେତୁ ଟାଇଟ୍ ହେବା ଦରକାର, ଯେକୌଣସି ମାଟିରେ ଲଗାଉଛନ୍ତି ଡାଳ, ସେ ମାଟିଟା ଟାଇଟ୍ ହେବା ଦରକାର। ଦେଖନ୍ତୁ, ମାସେ ପରେ ମୋ ଗଛ।